ଜନଅଭିଯୋଗକୁ ସ୍ୱାଗତ କରୁଛି ମୁଁ ଦିବ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଅଞ୍ଚଳରେ ଅନେକ ସମସ୍ୟା ରହିଛି ଏ ସମସ୍ୟାର ସମାଧାନ କେଉଁଠି ତାହା ସମସ୍ତେ ଆପଣମାନେ ଖୋଜୁଛନ୍ତି କିନ୍ତୁ ପ୍ରକୃତ କଥା ହେଉଛି ଏ ସମସ୍ୟା ସମାଧାନ ହେବାର ମାଧ୍ୟମ ଯେଉଁଠି ରହିଛି ଅର୍ଥାତ୍ କହିପାରିବା ଆମ ପାଖରେ ହିଁ ଏହି ସମସ୍ୟା ସମାଧାନ କରିବାର ମାଧ୍ୟମ ରହିଛି କାରଣ ଆମେମାନେ ଯଦି ପ୍ରଶ୍ନ କରିବା ଆମ ପ୍ରଶ୍ନର ଯେଉଁ ଆସିବ ସମାଧାନର ବାଟ ଆସିବ ସେଥିରେ ଯେଉଁମାନେ ବି ଏଥିରେ ଅଂଶୀଦାର ଥିବେ ବା ଯେଉଁମାନେ ବି ଏଥିରେ ବାଧକ ସାହୁ ଥିବେ ସେମାନଙ୍କ ପାଇଁ ଗୋଟିଏ ବଡ଼ କଣ୍ଟା ତିଆରି ହେବ ସେମାନଙ୍କ ପାଇଁ ଗୋଟିଏ ବଡ଼ ଅସୁବିଧା ତିଆରି ହେବ ଏବଂ ତା'ପରେ ସେମାନେ ବୋଧହୁଏ ଚେତିବେ ଏବଂ ଆମ ସମସ୍ୟାର ସମାଧାନ ହେବ ଆଜି ପ୍ରତ୍ୟେକ ଗାଁରେ ଦେଖିବେ ସମସ୍ୟାର ଗଦା ଗଦା ପାହାଡ଼ ଛିଡ଼ା ହୋଇଛି ବିଶେଷ କରି ଗାଁ ଗହଳିରେ ଯେଉଁସବୁ ସମସ୍ୟା ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ଏଭଳି ଅନେକ ମୌଳିକ সুবিধা যা লোক মানুষ পঁচাবার আবশ্যক রয়েছে সেসব পঁচি পারনি সেইভাবে অনেক সমস্যা রয়েছে লোক মানে এখন সরকারি কার্যালয় নিতে ধাউন্ট তাপরে মধ্যে কোনে সমস্যার সমাধান হো না যে অর্গস প্রথমে গোটি কার্যক্রম আরম্ভ করেছিল যার নাম আমি রক্ষু আমি উত্তরদায়ী এবং যে আমি অনেকগুড়ে এমিতি কল পাইলু যা আপন মান অভিযোগ সম্বন্ধিত লাগে আপনার মানে অনেকগুড়ি অভিযোগ করলে যা দৃষ্টি রক্ষে আমি পুঁ আমার পরবর্তন কলু এবং গোটিয়ে কাজক্রম আরম্ভ কলু জন অভিযোগ জন অভিযোগ কার্যক্রম মাধ্যমে আপন মান যে ভাল পাইবা মিলা এবং যেভাবে ভাবে আপন মান আজ পর্যন্ত অভিযোগ মিছি সে অভিযোগ বেশ করে আমি সরকারি অধিকারী প্রশ্ন করেচালছু যে মানে জনপ্রতিনিধি রয়েছেন সে প্রশ্ন করেচালছ যে আপনার অঞ্চলের কাকি এভি সমস্যা রয়েছে দর্শক বন্ধু আপনারপ্রাই গোটে সুযোগ আসছি କିଭଳି ଆପଣଙ୍କ ଅଞ୍ଚଳର ସମସ୍ୟାକୁ ସମାଧାନ କରାଯିବ କାରଣ ପ୍ରତି ପାଞ୍ଚ ବର୍ଷରେ ଗାଁର ନିର୍ବାଚନ ହୁଏ ତୃଣମୂଳ ସ୍ତରର ଏଇ ଯେଉଁ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଏଥିରେ ଆପଣମାନଙ୍କର ଯେଉଁ ପ୍ରତିନିଧି ବଛା ହୁଅନ୍ତି ସେ କିଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ କରିବେ ସେ ନେଇ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆସିଛି ପରଖିବାର ଯେଉଁ ପ୍ରତିନିଧି ଆପଣଙ୍କ ଅଞ୍ଚଳର ବିକାଶର ଦାୟିତ୍ୱ ନେଇଥିଲେ ସେ ଯଦି ଆପଣଙ୍କ ଅଞ୍ଚଳର ବିକାଶ କରିନାହାନ୍ତି ତାହେଲେ ତାଙ୍କୁ କିଭଳି ପରଖିବେ ଯେତେବେଳେ ଯେତେବେଳେ ସେ ଯାଉଛନ୍ତି ଆପଣଙ୍କ ଅଞ୍ଚଳକୁ ତାଙ୍କୁ ପ୍ରଶ୍ନ କରନ୍ତୁ ଆପଣ ଏଇ ଏଇ ପ୍ରତିଶ୍ରୁତି ଦେଇଥିଲେ କାହିଁକି ଏହାର ସମାଧାନ କରାଯାଏନି ଏଇଠୁ ହିଁ ଗୋଟିଏ ଗଣତନ୍ତ୍ର ନିହାତି ଭାବରେ ଗୋଟିଏ ନିଆରା ପରମ୍ପରା ଦେଇ ଗତି କରିବ ଆମେ ଯେତେବେଳେ ପ୍ରଶ୍ନ କରିବା ନେତା ସେତେବେଳେ ଚେତିବେ ନେତାଙ୍କୁ ଲାଗିବ ଯେ ଆମକୁ ପ୍ରଶ୍ନ କରିବାକୁ ଜନତା ନିହାତି ଭାବରେ ଗୋଟିଏ ପ୍ରକାର ଆକ୍ରୋଶମୂଳକ ଭାବରେ ଆସିଲେଣି ଏବଂ ସେ କଥାକୁ ମଧ୍ୟ ଚେତିବେ ହେଜିବେ ଯେ ଯେତେବେଳେ ଜନତା ସଚେତନ ହେଲେଣି ଆମକୁ ଏବେ କାମ କରିବାକୁ ପଡ଼ିବ ମିଛ ପ୍ରତିଶ୍ରୁତି ଦେଇ ଆଉ ଆମେ ଭୋଟ୍ ନେଇପାରିବାନି କାମ କଲେ ହିଁ ଭୋଟ୍ ମିଳିବ ଏହିଭଳି ଯଦି ଆମେ ବାର୍ତ୍ତା ଦେବା ପଞ୍ଚାୟତ ସ୍ତରରୁ ଗାଁରୁ ଯେଉଁ ଯଦି ବାର୍ତ୍ତା ବାଣ୍ଟିବା ତା'ହେଲେ ଯେଉଁମାନେ ମିଛ ପ୍ରସିଦ୍ଧ ଦେଇ ଭୋଟ୍ ନେବାକୁ ଚେଷ୍ଟା କରୁଛନ୍ତି ପଇସା ଦେଇ ଭୋଟ୍ ନେବାକୁ ଚେଷ୍ଟା କରୁଛନ୍ତି ସେମାନେ ଡରିବେ ଏବଂ ବିଶେଷ କରି ରାଜନୀତିରେ ବା ଏଇ ଯେଉଁ ପରମ୍ପରାରେ ଗଣ ଗଣତାନ୍ତ୍ରିକ ପରମ୍ପରାରେ ଗୋଟିଏ ସ୍ୱଚ୍ଛତା ଆସିବ ଏବଂ ସମସ୍ତେ ନେତାମାନେ ତାଙ୍କର ଭୁଲ ଭଟକା କରିବା ପାଇଁ ଡରିବେ বর্তমানে সময় আসছে সুযোগ আসছি আউ কিছু দিন পরে দুই দিনের মাত্র অন্তর রয়েছে রাজ্যের প্রথম পর্য় ভোট গ্রহণ হব এবং অনেক প্রার্থী মান ভাগ্য নির্ধারণ হব এবং আপন মান ভিতরে পাখাপাখি সতাবন লক্ষ লোক নিজের মতদান সাব্যস্ত করবে এই সতন লক্ষ ভোট ସମସ୍ତଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ଜନପ୍ରତିନିଧି ହେବେ ବା ଆସିବେ ସାମ୍ନାକୁ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମସ୍ତେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ଭୋଟ୍ କାହାକୁ ଯିବ ଏବଂ ଆପଣମାନଙ୍କ ଭୋଟ୍ ହିଁ ନିର୍ଦ୍ଧାରଣ କରିବ ଆପଣଙ୍କ ଅଞ୍ଚଳରେ ବିକାଶ କେମିତି ହେବ କାରଣ ଆପଣଙ୍କ ଅଞ୍ଚଳ ବିକାଶ ଆପଣମାନଙ୍କର ଗୋଟିଏ ଭୋଟ୍ ହିଁ କହିବ ଯେ ଆପଣଙ୍କ ଅଞ୍ଚଳ ବିକାଶ କିଏ କରିବ ଦର୍ଶବନ୍ଧୁ ଆମେ ସବୁଥର ପରି ଆଜି ମଧ୍ୟ ଉପସ୍ଥିତ ହୋଇଛୁ ଆପଣଙ୍କର ଅଭିଯୋଗ ଶୁଣିବୁ ଆପଣଙ୍କର ଯେକୌଣସି ଅଭିଯୋଗ ଥିବ जो अधिकारी जो जनप्रतिनिधि ए दायी रही थे प्रश्न करूँ एवं आणबू कि कहीं समस्या आप प्रतिश्रुति दि अनेक नेता मंत्री सासुच्च कथा कहूँ कितना लोक समस्या आसूस से चुप काईक जदि सरकार चलाने चुप रही है तेल समस्या समाधान हे कमी निवरे आपण मानक जो अभोग को आम अपे करम अभोग करते आपलर अभोग रही से अजोग हो कहीं आपण पानी जल समस्या हो घाट समस्या हो कि आपण विद्युत भित्तूम अव्यवस्था हो जेकोसी अभोग हो कहीं आप्रीन मध्यम देखीपुर थे आम गोटे कॉल नंबर रही फोन नंबर रही जो मतलब चाहिए सीधा फोन कर जनईपरेंगे और आ गए जूम आई डी नंबर रही जो थी सीधा सड़क मोसित

ଶୀତଦିନ ସରୁଛି ଖରାଦିନ ଆସୁଛି ଏଭଳି ସ୍ଥିତିରେ ଅନେକ ଉପାନ୍ତ ଅଞ୍ଚଳ ଏଭଳି କି ଉପକୂଳ ଅଞ୍ଚଳରେ ମଧ୍ୟ ପାଣିର ସମସ୍ୟା ଦେଖିବାକୁ ମିଳେ ଏବଂ ଅନେକ ମା' ଭଉଣୀମାନେ ସେମାନେ ଗରା ମାଠିଆ ଧରି ମାଇଲ୍ ମାଇଲ୍ ଦୂର ଚାଲନ୍ତି ଏବଂ ପାଣି ପାଇଁ ସେମାନଙ୍କୁ ଏଭଳି ସଂଘର୍ଷ କରିବାକୁ ପଡ଼େ ଏ ଚିତ୍ର ବାରମ୍ବାର ଆସିଛି ଏବଂ ଏହାକୁ ନେଇ ସରକାର ମଧ୍ୟ ବାରମ୍ବାର କହି ଆସୁଛନ୍ତି যে সমস্ত ঘৰে কিভ যোগে পানীয় জল পহঁচিবৰ বন্দোবস্তুচোন বা চৰকাৰী স্তৰৰে এই প্ৰচেষ্টা কৰাহে কিন্তু এই প্ৰচেষ্টা কেতিয়ে দূৰ হ'ল তৃণমূল স্তৰৰে চৰকাৰে কেতি দূৰ পহঁচু তাহৱত হি বিভিন্ন সময়ত কুই বৰ্তমান পুনি থাকে খৰাদিন আছু তো এই সমস্যা কিভাৱ নপুজিব আপোনালোক অঞ্চল আম সৈতে জেগা কলৰ যোড়ি হ'ব আলোচনা কৰিব আগে প্ৰথম কাৰ্যাগত কৰি ପରିଚୟ ଜାଣିବାକୁ ଚାହିଁବି କଣ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ କେଉଁଠି କହୁଥିଲେ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରଖିବାକୁ ଚାହିଁବେ ଶୁଣି ପାରୁଛନ୍ତି ହଁ ହଁ ଆଜ୍ଞା କୁହନ୍ତୁ କଣ ଓଡ଼ିଶା ଘର ତ ସବୁ ଗୋଟାଏ ଚାଲିଛି ସରକାର କେହି ତ କିଛି ପାଉନାହାନ୍ତି ଆମ ତ ଘର ଭାଙ୍ଗି ଇଏ ହେଇଛି ମା ଘର କହୁଛି ଯିଏ ତ ମୁହଁ ଖୋଲିଲା ଯିଏ ତ ପାଟିର ପଇସା ସବୁ ମାଡ଼ ପୁରା ଚାଲିଛି আপোৰক আৰু অসুবিধা কি কৰিব আגעন তোৰজাৰ জল একদম নিয়াৰ আপোনক প্ৰথম পৰিচয়ণ চাইবি পৰিচয়ক মহানগৰ কোউtile নাটিক জানিবেই সেই বুজি নহ সেই বুজি নহ গাঁৱৰ জিলাৰকেই বুজি নহ গদি নাদি 155 কিবা তেতিয়া পেন্সিলটো চলি আৰু 25 বছৰ হলা নিয়াৰ লোকৰ কোই আגעন প্ৰথমতে আপোনক ধন্যবাদ দেবা চাইবি আপোনক গণ মাধ্যমৰ আছিকি আপোনকৰ ଯେଉଁ ଅଭିଯୋଗ ରଖିଛନ୍ତି ବା ତାକୁ ଦୃଢ଼ତାର ସହକାରେ ସାମ୍ନାକୁ ଆଣିଛନ୍ତି ନିହାତି ଭାବରେ ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର ଆପଣଙ୍କୁ ମୁଁ ଭୂୟସୀ ପ୍ରଶଂସା ମଧ୍ୟ କରିବାକୁ ଚାହିଁବି ଏବଂ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଆପଣଙ୍କୁ ସେମାନେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ କିଭଳି ଭାବରେ ନିଜକୁ କୌଣସି ନ ଡରି ଆପଣଙ୍କ ଉପରେ ବିପଦ ଅଛି ଏକଥା ମଧ୍ୟ ଜାଣିଲା ପରେ ମଧ୍ୟ ଆପଣ ଗଣମାଧ୍ୟମକୁ ଆସୁଛନ୍ତି କହୁଛନ୍ତି ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର ପ୍ରଥମେ ଏବଂ ତା ସହିତ ଆପଣ ଯେଉଁ କଥା କହୁଛନ୍ତି ଯେ ଏହିଭଳି ବ୍ୟବସ୍ଥା ଚାଲିଆସିଛି ଏ ବ୍ୟବସ୍ଥାରେ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ ଯେମିତି ଆପଣ ଆସିଲେ ଏବଂ ଅନ୍ୟମାନେ ଯଦି ଆପଣଙ୍କ ଅଞ୍ଚଳରେ ଯେଉଁମାନେ ସଚେତନ ନାଗରିକ ରହିଛନ୍ତି ସମସ୍ତେ ଯଦି ଆସିବେ ସମସ୍ତେ ଯଦି ଏକା ସ୍ୱରରେ ଏଭଳି ଯେଉଁ ଦୁର୍ନୀତି ଅନ୍ୟାୟ ଅତ୍ୟାଚାର ଚାଲିଛି ତାକୁ ବିରୋଧ କରିବେ তহ'লে এই যে জনা মানে ভয় কৰবে আৰু আপোনাক মিছ প্ৰশ্ৰুতি আৰু এই দুৰ্নীতি কৰাহে তাতে কেওনা কেৱৰ হ'ব আৰু সমাজৰ এই যে পৰিৱৰ্তন ধাৰা নিশ্চয়ভাৱে গোটেই বজাই ৰবিব আপোনাৰ প্ৰথমে আগুক আপোনাৰ অঞ্চল যি মানে ৰচিব দৰকাৰ সেইপাই আমি সমস্ত কওঁ অনুৰোধ কৰছোঁ যে সমস্তে যোন অন্ায় অনীতি হেঁচি সেনে সামনা আচন্তু তাক দৃঢ়তাৰ সৰোধ কৰোঁ যা দ্বাৰা আপোনাৰ অঞ্চল হ'ব এই দুৰ্নীতিৰ মূলোৎপটন হ'ব আৰু সমাজ গোটেই বাৰ আগুক বঢ়িব আপনার যে আপনার অঞ্চলের কিভাবে আপনার আবাস যোজনা যোগাই দিয়ে হোনি একথা মু আপনার কো রাখি অর্গস যে কি প্রথমে আবাস দুর্নীতি কিভাবে রাজ্য চালছি সে কথা আমি বারম্বার প্রসঙ্গ করে আসিছু অগস যেঠু আমি গোটি খবর বারম্বার প্রসঙ্গ করছু যে কিভাবে ভাবে এই যে রাজ্য সারা আবাস দুর্নীতির করা এবং হাজার কোটি টাকার দুর্নীতি করা বিশেষ করে

মন্ত্রী দেখা চাহিব সরকারি অধিকারী দেখাকে চাহিব যে আপনার যেতব যোগ্য আপনার পক্কা ঘর মিলার হক রয়েছে আপনার তাপরে বি আপনার না কোটি কোটি এবং কিভাবে সমস্ত মুন্ডপরে ঘর হব একথা নেই যোজনা করা যাচ্ছি কিন্তু যোজনার দিগে সে প্রশ্ন করবার রয়েছে আপনার প্রথমে প্রশ্ন কলে আলোচনা করা আগে

ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି କୌଣସି ଏଭଳି ଅସୁବିଧାର ଶିକାର ହେଉଛନ୍ତି ଗଣମାଧ୍ୟମ ପାଖକୁ ଆସୁଛନ୍ତି ଆପଣଙ୍କ କଥା ଆମେ ଦେଖାଇବୁ ଏକଥା ଗଣମାଧ୍ୟମ ତା'ର କର୍ତ୍ତବ୍ୟ ଯେ ସାଧାରଣ ଲୋକର ଯେଉଁଠି ହକ୍ ହନନ କରାଯାଉଥିବ ଯେଉଁଠି ସାଧାରଣ ଲୋକଟିଏ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବ ଉପକୃତ ହେଉଥିବ ସେଭଳି ସ୍ଥାନରେ ଗଣମାଧ୍ୟମ କାହାକୁ ବି ଅପେକ୍ଷା କରିବନି ପୋଲିସ୍ ହେଉ ବା ଯିଏ ବି ହେଉ ଆମେ ଆପଣଙ୍କ କଥା ଦେଖାଇବୁ ଏବଂ ଏହା ହେଉଛି ଆମ ଗଣମାଧ୍ୟମର କର୍ତ୍ତବ୍ୟ

নিশ্চয়ভাৱে আপোনাৰ যাতে কওঁ এটা পৰিচালনা দায়িত্ব ৰাজ্য চৰকাৰ হাত থাকে যদিও কেন্দ্ৰ চৰকাৰ পক্ষযুক্তি দিয়া হৈ থাকে কিন্তু ইয়াৰ পৰিচালনা দায়িত্ব কি ৰে কেও জাগে ৰহবে তাৰ সম্পূৰ্ণ পৰিচালনা দায়িত্ব ৰাজ্য চৰকাৰ পাখে ৰৈ ৰাজ্যৰ পৰিচালনা কৰ্য চৰকাৰ যদি এই দুৰ্নীতি সম্পৰ্কিত ৰপৰ্ট কেন্দ্ৰ চৰকাৰ পঠাইবে তেওঁৰ আকচন নিয়ে আপোনাৰ জানিচাৰ এইভাৱ এনেক উদাহৰণ বিভিন্ন ৰাজ্যৰ ৰচি যে কিভাবে ভাবে যে এই অফিসার মানে দুর্নীতি করছেন তাঁর বির যদি রাজ্য সরকার কেন্দ্র সরকার নিকটক পঠাউছেন কৌশি ফাইল কিন্তু ওড়শা ক্ষেত্রে তাহা টিকিয়ে আমি না বিষয় ଯେ ଯେତେବେଳେ ସରକାରୀ ନେତା ଅଧିକାରୀମାନେ ନେତାମାନଙ୍କ ପ୍ରରୋଚନାରେ ଏଇଭଳି ଦୁର୍ନୀତି କରନ୍ତି ଏବଂ ସରକାରୀ ଅଧିକାରୀମାନଙ୍କୁ ଆଗେଇ ରଖି ଦୁର୍ନୀତିର ବାଟ ଫିଟାଇ ଦିଆଯାଏ କେଉଁ ନା କେଉଁଠି ଏହା ଗୋଟିଏ ବଡ଼ ମୁଦା ହୁଏ ଏବଂ ଆପଣ ଏ କଥାକୁ ନେଇ ପ୍ରଶ୍ନ କରନ୍ତି ଆମେ ମଧ୍ୟ ଏ କଥାକୁ ବାରମ୍ବାର ପ୍ରସାର କରିଛୁ ଯେ ସରକାରୀ ଅଧିକାରୀମାନେ କିଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପ୍ରତି ଅଧିକ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ତାହାର ମୂଳ କାରଣ କାହିଁକି

এইসবুৰ মূলোৎপটন হবাৰ আৱশ্যক ৰতবাৰে আমি মানে প্ৰশ্ন কৰিব যে আমি মানে বিৰোধ কৰিব জনেপৰা জে যদি বিৰোধ কৰিব এই বিৰোধৰ স্বৰ যে অধিক হ'ব তেতিয়া এই জনতা মানে ভয় কৰবে দৰ্শক বন্ধু মই প্ৰথম ৰ আছু যে আপোনাৰ গোটেই সুযোগ বৰ্তমান আছিল এইযোৰ পাঁচ বৰ্ষৰ কাৰ্যকাল কেমি হ'ব যি মানে আমাক শাসন কৰবে যে আমি ভোট দেউতা কেমিতিকা হেবা দৰকাৰ এই নিষ্পত্তি আপোনালোকৰ আপোনাৰ যোনভালি নেতা বাছিবি আপোনাৰ অঞ্চল বিকাশ হ'ব ତ ତାକୁ ଦୃଷ୍ଟିରେ ରଖି ଆପଣମାନେ ଆପଣଙ୍କ ଅଞ୍ଚଳ ନେତା ବା ଅଛନ୍ତି କାରଣ ତୃଣମୂଳ ସ୍ତରରେ ଯେଉଁ ସବୁ ସମସ୍ୟା ରହିଛି ଆପଣମାନଙ୍କର ଯେଉଁ ସବୁ ଅଭିଯୋଗ ଆସୁଛି ସେ ଅଭିଯୋଗ କହୁଛି ଯେ ଧୀରେ ଧୀରେ ଅଭିଯୋଗର ଯେଉଁ ଲମ୍ବା ତାଲିକା ଆପଣଙ୍କ ଉପରେ ଭାରି ପଡ଼ୁଛି ଆପଣମାନଙ୍କର ଦୈନନ୍ଦିନ ଜୀବନ ଉପରେ ତା'ର ପ୍ରଭାବ ପଡ଼ୁଛି ଆପଣମାନେ ଏଥିପାଇଁ ପ୍ରଭାବିତ ହେଉଛନ୍ତି ଆପଣଙ୍କ ଜନଜୀବନ ପ୍ରଭାବିତ ହେଉଛି ତ ତା'ର ସମାଧାନ ପାଇଁ ତା'ର ମୂଳୋତ୍ପଟନ ପାଇଁ କିଭଳି ଆମ ଅଞ୍ଚଳରେ ନେତା ହେବା ଦରକାର ଆମ ପାଇଁ ସେ କିଭଳି କାମ କରୁଥିବାର ଆବଶ୍ୟକ ରହିଛି ତା'ର ଆଚାର ବ୍ୟବହାର କେମିତି ହେବା ଦରକାର से कमिका लोकई मिशुवा दरकार लोक सबूल जाऊँगी नाई एसबू अनुधान आपको पूरा टिकनिक अनुधान करूँ जड़े प्रार्थी केमिटी से प्रार्थी कौन कर कौन -कौन ब्याग्राउंड रही जदि से प्रार्थी निर्वाचित हमें आमर प्रत, आमको प्रतिनिधित्व करने से निर्वाचित आसुँचाता परवर्ती अवस्था से आम सहित तो रे ना आम पाखे कि ना ବର୍ତ୍ତମାନ ଯେଉଁ ଦେଉଛନ୍ତି ତାକୁ ପୂରଣ କରିବେ କି ନାହିଁ କାରଣ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେ ଆପଣଙ୍କ ଅଞ୍ଚଳର ଆପଣମାନେ ତାଙ୍କୁ ଭଲସେ ଜାଣିଛନ୍ତି ତ ସମସ୍ତଙ୍କୁ ଅନୁଧ୍ୟାନ କରନ୍ତୁ ସମସ୍ତଙ୍କୁ ପଢ଼ନ୍ତୁ ବୁଝି ବିଚାରି ଆପଣଙ୍କର ଯେଉଁ ଖଣ୍ଡିଏ ଭୋଟ ମୂଲ୍ୟବାନ ଭୋଟ ରହିଛି ସେ ଭୋଟ ଖଣ୍ଡିକ ଦିଅନ୍ତୁ ଯାହାଦ୍ୱାରା ଆପଣଙ୍କ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଯେଉଁମାନଙ୍କ ପାଖକୁ ଆପଣ ଯାଉଛନ୍ତି ବାଛୁଛନ୍ତି ନେତା ସେହି ନେତାଙ୍କ ପାଖକୁ ଯେତେବେଳେ ପରବର୍ତ୍ତୀ ସମୟରେ ଯିବେ ସେ ଆପଣମାନଙ୍କୁ ଘର ଦୁଆର ମୁହଁରୁ ଫେରାଇ ଦେବେ ନାହିଁ ସେହିଭଳି ନେତା ବାଛନ୍ତୁ ଯିଏ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବ କାରଣ ଏଇ ସୁଯୋଗ ଆଉଥରେ ଆସିବ ନାହିଁ ପାଞ୍ଚ ବର୍ଷ ପରେ ପୁଣି ଏଇ ସୁଯୋଗ ଆସିବ ପାଞ୍ଚ ବର୍ଷ ଭିତରେ ଆପଣ ଅଧିକରୁ ଅଧିକ ପୁଣି ଏଇଭଳି ଭାବରେ ହଇରାଣ ହରକତ ହେବେ ତ ଏଇ ପାଞ୍ଚ ବର୍ଷ ଭିତରେ ଆପଣମାନେ କିଭଳି ହଇରାଣ ହରକତ ନ ହେବେ ଆପଣଙ୍କୁ କିଭଳି ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ନ ପଡ଼ିବ ଏବଂ ଯେଉଁମାନେ ବି ଆପଣଙ୍କ ଅଞ୍ଚଳର ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ସେମାନେ ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ କରାଇଦେବେ ସେହିଭଳି ନେତା ବାଛିବାର ବର୍ତ୍ତମାନ ସମୟ ଆସିଛି ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି

ଯଦି ମୋତେ ଶୁଣିପାରୁଛନ୍ତି ମୁଁ ଆଉଥରେ ପୁଣି ଥରେ ପ୍ରଶ୍ନ କରିବାକୁ ଚାହିଁବି ଯେ ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି କ'ଣ ଆପଣ କହିବାକୁ ଚାହୁଁଛନ୍ତି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମୁଁ ଯେମିତି କହୁଥିଲି ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ସୁଯୋଗ ନେଇ ଆସିଛି ଆମ ସମସ୍ତଙ୍କ ପାଇଁ ଆମ ଅଞ୍ଚଳରେ ଆମ ଗାଁରେ ଆମ ସାହିରେ ଯାହା ସମସ୍ୟା ରହିଛି ତାହା ସମସ୍ୟା ବା ସେହି ସମସ୍ୟା ସମାଧାନର ଗୋଟିଏ ବାଟ ହେଉଛି ଆମମାନଙ୍କର ଖଣ୍ଡିଏ ଲେଖା ଭୋଟ୍ ଆମମାନଙ୍କର ଯେଉଁ ଖଣ୍ଡିଏ ଭୋଟ୍ ନିହାତି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଏହି ଭୋଟ୍ଟିକୁ ଆମେ କେବେ ନାକଚ କରିବାନି ଏହି ଭୋଟଟିକୁ ଆମେ କେବେ ମୂଲ୍ୟହୀନ କରିବା ନାହିଁ ଏହି ଭୋଟ୍ରୁ ହିଁ ଆମମାନଙ୍କ ସମସ୍ୟାର ସମାଧାନର ବାଟ ବାହାରିବ ଆମେ ଯେଉଁ ସବୁ ସମସ୍ୟାର ଲମ୍ବା ଲିଷ୍ଟ ରଖିଛେ ସେ ସମସ୍ୟାର ଲମ୍ବା ଲିଷ୍ଟକୁ ନେତାଙ୍କୁ ପଢ଼ାଇବା ଏବଂ ଯେଉଁମାନେ ଆମକୁ ପ୍ରସ୍ତୁତି ଦେବେ ଯେ ଆମ ଅଞ୍ଚଳ ସମସ୍ୟା ସେ ସମାଧାନ କରିବେ ଏବଂ ତାପରେ ଆମକୁ ତାଙ୍କୁ ବିଚାର କରିବାର ଆବଶ୍ୟକ ରହିଛି ତାଙ୍କୁ ବୁଝିବାର ଆବଶ୍ୟକ ରହିଛି ଯେ ସେ ଆମ ଅଞ୍ଚଳ ସମସ୍ୟା ସମାଧାନ କରିପାରିବେ କି ନାହିଁ

অবাধত ব্যৱস্থা কৰিবলৈ কেওনা কেমু ভাল প্ৰাৰ্থীটি ভোট দাব পাৰিব তো পাৰিপ্ৰেক্ষীৰে আম মানৰ সমস্তৰ দায়িত্ব যোন পঞ্চায়ত নিৰ্বাচন সময় আছিল এই সবু সমস্যা কিন্তু সমাধান কৰা যায় পাৰিব তাৰ বাট আমাক বাহাৰ কৰিব পাৰিব যেতিবা সবু স্বৰ ক্ষাঠি হ'ব গোটেই গোটেই স্বৰ যেতিয়া মিলিত হ'ব তেতিয়া স্বৰ বহু উচ্চ হ'ব আৰু সেইবাবে জনতা মানে জাগিব তাকে যিপাৰ সময় ৰো নে লোকৰ সমস্যা শুনিবা সেনে বাধ্য হ'ব লোকক আচাৰপাই লোকৰ সমস্যা শুনিব তোপাই আম সম প্ৰশ্ন কৰিব আৱশ্যক ৰব গণমাধম নু আপোনাৰ দায়িত্ব আপোনাৰ অঞ্চলৰে যে কোনো সমস্যা ৰণমাম পাঠত পহঁব তাহ কি নেতা পাখে পহিব তাহ কিভকাৰী অধিকাৰী পাখে পহিব আমি দায়িত্ব নেবাৰ আৱশ্যক ৰে স্বাধীন নাগৰিক হিচাপে আমাৰ দায়িত্ব ৰ আম চাৰি পাখৰে যি অন্যায় হ'ল অনীতি হ'ল দুৰ্নীতি হ'ব সেইপাই আমি প্ৰশ্ন কৰিব আৰু যিমান এই দায়ী সাঠগড় টানািবা নিহত ভাৱে এইভাৱে যদি সমস্যে আমি গোটেইপাৰে গোটেই স্বৰ উঠাইবলে এই যে দুৰ্নীতি ভ্ৰষ্টাচাৰ মুক্তা গঢ়ি পাৰিবা বিচেচ কৰি ওড়িশা গোটেই ভাল ৰাজ্য গঢ়ি তোলবাৰে কেস্তৰ ভূমিকা ৰহবাৰ নিহতি আৱশ্যক ৰসে আগক আচন সচেতন হোৱাতো আৰু আপোনালোকৰ দায়িত্ব

তা আমু চিধাচল হোৱাটছআপ কৰোঁ আৰু আপোনাৰ হোৱাটছআপ কৰিব ভিডিঅ'ক আমি সিধাচল খবৰ মসাৰণ কৰোঁ আপোনাৰ না গাঁ দেৱ যদি আপোনাৰ চাহবে নাই আপোনৰ না গাঁ ঠিকনা দা আমি দেৱ নাহু আৰু আপোনাৰ খবৰ কিভৰি প্ৰসাৰণ হ'ব সেইদি ବାରମ୍ବାର ପ୍ରଚେଷ୍ଟା କରିଆସିଛି ଏବଂ ଆପଣ ମଧ୍ୟ ଆମ ସହଯୋଗ କରନ୍ତୁ ଆପଣଙ୍କ ଅଞ୍ଚଳରେ ଯେକୌଣସି ସମସ୍ୟା ଅଛି ଆମକୁ ଜଣାନ୍ତୁ ଆମେ ତାକୁ କିଭଳି ସମାଧାନ କରାଯିବ ସେ ଦିଗରେ ମଧ୍ୟ ନିହାତି ଭାବରେ କାର୍ଯ୍ୟ କରିବୁ ଲଗାତାର ଭାବରେ ଆମ ପ୍ରତିନିଧିମାନେ ଆପଣଙ୍କ ଅଞ୍ଚଳରେ ବୁଲୁଛନ୍ତି ଆପଣଙ୍କ ସମସ୍ୟା ଶୁଣୁଛନ୍ତି ଆମେ ତାକୁ ପ୍ରସାରଣ କରୁଛୁ ଆଗାମୀ ଦିନରେ ମଧ୍ୟ ଯାହା ଆପଣଙ୍କ ଅଞ୍ଚଳରେ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ମଧ୍ୟ ନିହାତି ଭାବରେ ଅର୍ଗସ୍ତର କାର୍ଯ୍ୟ କରିବ ଦର୍ଶକ ବନ୍ଧୁ ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ସମସ୍ୟା ସମସ୍ୟାର ସମାଧାନ ए समस्या कहीं उत्पन्न है यह आपण आपने जानवर आवश्यक रही सरकार कहते हैं जे सरकारी सेवा सबू लो दुआरे पंचुची एवं सरकारी सेवा लोक दुआरे कि पहुंचा जाव से सरकार प्रयास कर सरकार कहते हैं कि वास्तव में यह दूर प्रयास सफल होने कहपर से आपण मानक मानू आस पड़ा और ये सरकारी कार्यालय और लोक दुआर सेवा पहुँच यह दुईटी कथ भितर डिफरेन्स कौन आपतु ଯଦି ଆପଣମାନେ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଛନ୍ତି ଆପଣଙ୍କୁ ସରକାରୀ ଅଧିକାରୀମାନେ ବାରମ୍ବାର ଦୌଡ଼ାଉଛନ୍ତି ଏବଂ ଆଜି ନୁହେଁ କାଲି ଆସ କାଲି ନୁହେଁ ପରଦିନ ଆସ ଏଇଭଳି ବାରମ୍ବାର ଆପଣମାନଙ୍କୁ ସରକାରୀ କାର୍ଯ୍ୟାଳୟକୁ ଆସିବା ପାଇଁ କହୁଛନ୍ତି ତା'ପରେ ମଧ୍ୟ ଆପଣ କାମ ହୋଇପାରୁନି ଏଥିରେ କିଏ ଦାୟୀ ଯଦି ଆପଣମାନେ ତାର ଉତ୍ତର ଖୋଜିବେ ଉତ୍ତର ପ୍ରଥମ ହେବ ଯେ ଏଇ ବ୍ୟବସ୍ଥା ଦାୟୀ ବ୍ୟବସ୍ଥା ଯଦି ସଠିକ୍ ଭାବରେ ନିର୍ବାହ କରାଯାନ୍ତା ଏବଂ ସ୍ଥଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଯଦି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ତତ୍ପରତା ଥାନ୍ତେ বা যে মুখ্য শাসন সচিব যেত বসুঁচ যোজনা প্রণয়ন করা বিচার বিমর্শ করা সেই সময় যদি যে অধিকারী মানে এখন সুপরিচালনা করবে বা এর পরিচালনা দায়িত্ব রহবে সে যদি কড়া তাগিদ হওয়া যে যদি যোজনার কুড়ি ত্রুট বিচ্যুৎ হুয়ে তাহলে তাহলে আপনার উপরে কড়া কাজ কিন্তু সেভাবে কিছু হো না যোজনা কেবল প্রণয়ন করা যাচ্ছি এবং এর বাস্তবতা কম তৃণমূল স্তরের কে পচুছে তার যে সমীক্ষা হওয়া দরকার সমীক্ষা সঠিকভাবে না আমি অনেক সময় ଖବର ପ୍ରସାରଣ କରିଛୁ ଯେ ଯେଉଁ କିଛି ଗୋଟିଏ ଯେଉଁ ସମୀକ୍ଷା ବୈଠକ ହେଉଛି ସେଥିରେ ମଧ୍ୟ ପୁଳା ପୁଳା ପ୍ରସଙ୍ଗ ସାମ୍ନାକୁ ଆସୁଛି କିଭଳି ଭାବରେ ସରକାରୀ ଅଧିକାରୀମାନେ ରହିଛନ୍ତି ଯେଉଁମାନେ ଜନପ୍ରତିନିଧିମାନେ ରହିଛନ୍ତି ଯାହାଙ୍କର ଦାୟିତ୍ୱ ରହିଛି ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବା ସେମାନେ ଯୋଜନା ପହଞ୍ଚାଉ ନାହାନ୍ତି କିଛି ଜନନେତା ରାଜଧାନୀରେ ବସି ତାଙ୍କର କର୍ତ୍ତବ୍ୟ ସାଥ ଦେଉଛନ୍ତି ସରକାରୀ ଅଧିକାରୀମାନେ ସରକାରୀ କାର୍ଯ୍ୟାଳୟରେ ବସି ତାଙ୍କର କର୍ତ୍ତବ୍ୟ ସାଥ ଦେଉଛନ୍ତି କୌଣସି ସରକାରୀ ଅଧିକାରୀ ଏଭଳି ନାହାନ୍ତି ଯିଏ ଯାଇକିରି ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ प्रसंग बुझे जदियों किसी सरकारी अधिकारी मैंने ग्राउंड को, को जो समस्या रही है बुझुच्चू ताक समाधान कर दिख रहा चेस्ट कराने प्रेसराइज कराइ अंचल समस्या अमक लोक अमक जगह को भोट देना से अचल समस्या समाधान करे क्या भोट दबे सल् कथा कितु समस्या ଆପଣମାନଙ୍କର ଆପଣମାନଙ୍କ ପାଇଁ ସରକାର ଗଠନ କରାଯାଇଛି ସରକାର ନିର୍ବାଚିତ ହୋଇଛନ୍ତି ଆପଣମାନଙ୍କ ସମସ୍ୟା ସମାଧାନ କରିବାର ଆବଶ୍ୟକତା ସରକାରଙ୍କ ରହିଛି ଯଦି ସମସ୍ୟା ସମାଧାନ ନ ହେଉଛି ଆପଣମାନେ ପ୍ରଶ୍ନ କରନ୍ତୁ ଆପଣମାନଙ୍କ ଏଇ ଗୋଟିଏ ଗୋଟିଏ ପ୍ରଶ୍ନ ସରକାରଙ୍କ ପାଖରେ ପହଞ୍ଚିଲେ ସରକାରଙ୍କ ବୋଧେ ସଚେତନ ହେବେ ସରକାର ସଚେତନ ହେଲେ ଆପଣଙ୍କ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରିବ ସେଥିପାଇଁ ସମସ୍ତେ ଆଗକୁ ଆସିବା ଦରକାର ଏବଂ ସମସ୍ତେ ଯଦି ଆମେ ମିଳିମିଶି ଏଇଭଳି ଆମ ସମସ୍ୟାକୁ ସମାଧାନ କରିବା ଯଦି ଚେଷ୍ଟା କରିବା ତାହେଲେ ଏ ସମସ୍ୟା ଆମ ଉପରେ ହାବି ହେବ ନାହିଁ ଦର୍ଶକ ବନ୍ଧୁ ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା କିନ୍ତୁ ତା ପୂର୍ବରୁ କହି ରଖିବା ଚାହିଁବି ଆପଣଙ୍କ ଅଞ୍ଚଳରେ ଯେକୌଣସି ସମସ୍ୟା ଅଛି ଯଦି ଆପଣ ଆମକୁ ପଠାଇବାକୁ ଚାହୁଁଛନ୍ତି ଆମର ହ୍ଵାଟ୍ସଆପ୍ ନମ୍ବର ରହିଛି ଆପଣମାନେ ସ୍କ୍ରିନ୍ରେ ମାଧ୍ୟମରେ ଦେଖିପାରୁଥିବେ ସେହି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଆପଣ ପଠାନ୍ତୁ ଯେକୌଣସି ସମସ୍ୟା ତାକୁ ପଠାଇଲେ ଆମେ ତାକୁ ପ୍ରସାରଣ କରିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ରହୁଛୁ ନମସ୍କାର